मयूरभंज जिला महाराजा श्रीरामचंद्र भंजदेव विश्वविद्यालय आसंता 19 तारीख ठारु 23 तारीख पर्यंत अंतविश्वविद्यालय पुरुष भलिबल प्रतियोगिता अनुष्ठित हेबो। पूर्व भारतर 64 विश्वविद्यालय प्राय 900 जन खेलाली और मैच अधिकारी एथिरे भाग नेबे। ओडिशारु 13टी, छत्तीसगढ़ 10टी, पश्चिमबंगरु 9टी, बिहारु 10टी, उत्तरप्रदेशरु 6टी, झारखंडरु 7टी, मणिपुरु 2टी, आसामरु 3टी, त्रिपुरारु 2टी, मिजोराम और सिक्किमरु गोटे विश्वविद्यालय एथिरे भाग नेछन्ति। ଆପଣମାନେ ଦେଖୁଥିବେ ମୋବାଇଲ ଯୁଗରେ ପିଲାମାନେ ଫିଜିକାଲ ଖେଳ ଯେଉଁଟା ଯେଉଁଟା ଦୌଡ଼ା ଦୌଡ଼ି କସରତ ଖେଳ ସେସବୁ ଛାଡ଼ି ଦେଇଛନ୍ତି। ତେଣୁ ଅନ୍ତତଃ ଆମେ ଆମ ପିଲାଙ୍କୁ ଉତ୍ସାହିତ କରିବା, ଯେମିତି ଭଲିବଲ ହଉ, ଫୁଟବଲ ହଉ, କବାଡ଼ି ହଉ, ନା ଶରୀର ଗଠନ ସାଙ୍ଗରେ ମାନସିକ ବୃଦ୍ଧି ପାଇଁ କ୍ରୀଡ଼ାର ଆବଶ୍ୟକତା ବହୁତ ରହିଛି। ଆମେ ଯେତେବେଳେ AIU ଆମକୁ ଆସୋସିଏସନ ଅଫ୍ ଇଣ୍ଡିଆନ୍ ୟୁନିଭର୍ସିଟି ଆମକୁ ଆହ୍ୱାନ ଜଣାଇଲା ଖେଳ ପାଇଁ ଆୟୋଜନ କରିବା ପାଇଁ, ଆମେ ସେତେବେଳେ ତା ଆହ୍ୱାନକୁ ସ୍ୱୀକାର କରି ଏଇ ଖେଳଟା କରିବା ପାଇଁ ଆମେ ପତ୍ର ପ୍ରେରଣ କରିଥିଲୁ ଏବଂ ତାଦ୍ୱାରା ସେମାନେ ଆମକୁ ଗ୍ରହଣ କଲେ ଏବଂ ଏ ଖେଳର ଆୟୋଜନ କରିବାକୁ ଦେଇଛନ୍ତି। ଏଥିରେ ଉଦ୍ଦେଶ୍ୟ ହେଲା ପିଲାମାନେ ଉତ୍ସାହିତ ହୁଅନ୍ତୁ। ଆଗାମୀ ଦିନରେ ମୁଁ ଜାଣିଛି ମୟୂରଭଞ୍ଜରେ ଭଲିବଲ ଅନ୍ତତଃ ଗୋଟେ ଅତି ଜନପ୍ରିୟ ଖେଳ, କିନ୍ତୁ ଗାଁ ମୁଣ୍ଡରେ ଖେଳଟା ରହିଯାଉଛି। ଏମିତି ଯେମିତି ଶୃଙ୍ଖଳିତ ଭାବରେ ହେବା କଥା ବା ଆମ ପିଲା ଯେମିତି ଓଡ଼ିଶା ରାଜ୍ୟସ୍ତରୀୟ ବା ଜାତୀୟ ସ୍ତରରେ ଭାଗ ନେବା କଥା, ସେମିତି ନେଇପାରୁନାହାନ୍ତି। ଅନ୍ତତଃ ଆ ଜରିଆରେ ସେମାନେ ଉତ୍ସାହିତ ହେବେ, ଆଗକୁ ବଢ଼ିବେ ଏବଂ ଆମେ କିଛି ନୂଆ କ୍ରୀଡ଼ା ବି ଏଠୁ ସୃଷ୍ଟି କରିପାରିବା ଯଦି, ତାହେଲେ ଆମର ଏ ଉଦ୍ୟମ ସଫଳ ହେବ। ସେଥିପାଇଁ ଏ ଉଦ୍ୟମ ପ୍ରତିଦିନ ମ୍ୟାଚ୍ ଗୁଡ଼ିକ 7:30 ଏବଂ 3:30 ଆରମ୍ଭ ହେବ। ଏହାର ଉଦ୍ଘାଟନୀ ସମାରୋହ ଆସନ୍ତା 19 ତାରିଖ 10:00 ସମୟରେ ଏବଂ ଉଦ୍ଯାପନୀ ସମାରୋହ ଆସନ୍ତା 23 ତାରିଖ 11:00 ସମୟରେ ଅନୁଷ୍ଠିତ ହେବ। ଉଦ୍ଘାଟନୀ ସମାରୋହରେ ବିଶ୍ୱବିଦ୍ୟାଳୟର ଲୋକପାଳ ତଥା ଫକୀରମୋହନ ବିଶ୍ୱବିଦ୍ୟାଳୟର ପୂର୍ବତନ କୁଳପତି ପ୍ରଫେସର ମଧୁମିତା ଦାସ ମୁଖ୍ୟ ଅତିଥି ରୂପେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଉଦ୍ଯାପନୀ ସମାରୋହରେ ଓଡ଼ିଶା ସରକାରଙ୍କ ଗୃହ ନିର୍ମାଣ ଓ ନଗର ଉନ୍ନୟନ ତଥା ସାର୍ବଜନୀନ ଉଦ୍ୟୋଗ ବିଭାଗର କ୍ୟାବିନେଟ୍ ମନ୍ତ୍ରୀ ମାନ୍ୟବର ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର ମୁଖ୍ୟ ଅତିଥି ଭାବେ ଯୋଗଦେବେ। ଏହି ଅବସରରେ ମୟୂରଭଞ୍ଜ ସାଂସଦ ନବଚରଣ ମାଝୀ ଓ ବାରିପଦା ବିଧାୟକ ଶ୍ରୀଯୁକ୍ତ ପ୍ରକାଶ ସୋରେନ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ବିଶ୍ୱବିଦ୍ୟାଳୟରେ କ୍ରମାଗତ ଭାବେ ତୃତୀୟ ଥର ପାଇଁ ଏଭଳି ଏକ କ୍ରୀଡ଼ା ମହାକୁମ୍ଭର ଆୟୋଜନ କରିବାକୁ ଯାଉଥିବାରୁ ଛାତ୍ରଛାତ୍ରୀଗଣ ଓ କ୍ରୀଡ଼ା ପ୍ରେମୀଗଣ ବେଶ ଉତ୍ସାହିତ ଅଛନ୍ତି। ମୟୂରଭଞ୍ଜରୁ ପ୍ରଦୀପ୍ତ ହୋତାଙ୍କ ରିପୋର୍ଟ, ଖବର ଓଡ଼ିଶା।